ଓମ୍ ଗୁରବେ ନମଃ। ଆସନ୍ତୁ ଆମେ ଜାଣିବା ଆଜି ପଞ୍ଚତତ୍ତ୍ୱ ଓ ମୁଦ୍ରାର ପ୍ରକରଣ। ଏଇ ବ୍ରହ୍ମାଣ୍ଡ ପଞ୍ଚତତ୍ତ୍ୱରେ ନିର୍ମିତ। ଆମ ଶରୀର ମଧ୍ୟ ପଞ୍ଚତତ୍ତ୍ୱର ସମାହାର। ଆଙ୍ଗୁଠି ଏହା ପଞ୍ଚତତ୍ତ୍ୱକୁ ପ୍ରତିନିଧିତ୍ୱ କରୁଛି ଏବଂ ପଞ୍ଚତତ୍ତ୍ୱ ସମାନତାରେ ଆମ ଶରୀର ନିରୋଗ ରହୁଛି। ଏଇ ପଞ୍ଚତତ୍ତ୍ୱ କ'ଣ କ'ଣ ନା ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ ଏଠି ଅବସ୍ଥାନ କରୁଛନ୍ତି ଆମର ଶରୀରର ଆଙ୍ଗୁଠିରେ। ଏବଂ ଏଇ ପଞ୍ଚତତ୍ତ୍ୱକୁ ଆମେ ମୁଦ୍ରା ମାଧ୍ୟମରେ ପ୍ରାଣାୟାମ କଲାବେଳେ ମୁଦ୍ରାରେ ନେଉଛେ। ଏକ ହେଲା, ପ୍ରଥମ ହେଲା ଜ୍ଞାନ ମୁଦ୍ରା ବା ଧ୍ୟାନ ମୁଦ୍ରା, ଦ୍ୱିତୀୟଟି ହେଲା ବାୟୁ ମୁଦ୍ରା, ତୃତୀୟଟି ହେଲା ଶୂନ୍ୟ ମୁଦ୍ରା, ଚତୁର୍ଥ ହେଲା ପୃଥିବୀ ମୁଦ୍ରା, ପଞ୍ଚମ ହେଲା ପ୍ରାଣ ମୁଦ୍ରା, ଷଷ୍ଠ ହେଲା ଆପାନ ମୁଦ୍ରା, ସପ୍ତମ ହେଲା ଆପାନ ବାୟୁ ମୁଦ୍ରା ଏବଂ ଅଷ୍ଟମ ହେଲା ସୂର୍ଯ୍ୟ ମୁଦ୍ରା ଏବଂ ନବମ ହେଲା ବରୁଣ ମୁଦ୍ରା, ଦଶମ ହେଲା ଲିଙ୍ଗ ମୁଦ୍ରା, ଏକାଦଶ ହେଲା ଧାରଣା ଶକ୍ତି ମୁଦ୍ରା। ଏହା ତିନି ସ୍ତରରେ, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତରରେ ଧାରଣା ଶକ୍ତି ମୁଦ୍ରା। ଏହି ମୁଦ୍ରା ପାଇଁ ଗୋଟିଏ ଶ୍ଲୋକ ଅଛି, ସେ ଗୋଟିକ ଆମେ ଟିକେ ଆବୃତ୍ତି କରିଦେବା। ସେଟା ହେଲା ନାସ୍ତି ମୁଦ୍ରା ସମଂ କିଞ୍ଚିତ ସିଦ୍ଧିତଂ କ୍ଷିତିମଣ୍ଡଳେ। ଅର୍ଥାତ୍ ଏହି ପୃଥିବୀରେ ମୁଦ୍ରା ସମାନର ସୁଫଳ କର୍ମ ଦେଲା ଭଳି ଆଉ କୌଣସି କର୍ମ ନାହିଁ। ଓମ୍।